ଏଥର କୁକୁର ଭଳିଆ ନବୀନ ପଟ୍ଟନାୟକ ହାରିବେନି, କୁକୁର ଭଳିଆ ହାରିବେ। ହାରିଗଲା ପରେ ସିଏ ଏଠୁ ଦୌଡ଼ିକି ପଳେଇବେ, କାରଣ ସିଏ ଏଠି ମୁଖ୍ୟମନ୍ତ୍ରୀ ନହେଲେ ରହିପାରିବେନି। ତାଙ୍କୁ ବିଜେଡ଼ି ବାଲା ପିଟିବେ, ସେ ପଳେଇବେ। ଆଉ ପାଣ୍ଡିଆନର କ'ଣ ହେବ, ମୁଁ କଳ୍ପନା ବି କରିପାରୁନି। ସିଏ ବି ଦୌଡ଼ିକି ତାମିଲନାଡ଼ୁ ପଳେଇବେ। ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ ଆଜ୍ଞା, ଏଇଟା ହେବ କି ନାହିଁ ଇଲେକ୍ସନ୍ ପରେ। କିନ୍ତୁ କେନ୍ଦ୍ରୀୟ ନେତୃବର୍ଗ ଯେଉଁମାନେ ଅଛନ୍ତି, କିଛି ପଦେ ହେଲେ କହୁନାହାନ୍ତି। ସେ କ'ଣ ସରପଞ୍ଚ? ସେ କ'ଣ ସରପଞ୍ଚ? ସେ ଆସୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଗରୁ ଆସୁଥିଲେ? ଆଗରୁ ଆସୁଥିଲେ? ସେ କ'ଣ ଆସିକି କହନ୍ତେ, "ହେ, ନବୀନ ପଟ୍ଟନାୟକ ଖାଇଗଲା, ଇଏ ଚୋର," ଏଇଆ କହନ୍ତି? ମୋଦି ଏ କଥା କହନ୍ତି? ଆପଣ ଏଇଆ ଭାବୁଛନ୍ତି? ମୋଦି ଖାଲି ଆସୁଛନ୍ତି, ସେଇଟା ହିଁ ହେଉଛି ସଂକେତ ଯେ ସେ ଚାହୁଁଛନ୍ତି ଯେ ଏଠି ଭାରତୀୟ ଜନତା ପାର୍ଟିର ସରକାର ହଉ। ଧନ୍ୟବାଦ ତୁମ ବିଶ୍ୱର ଗୋଟେ ନେତୃତ୍ୱ, ଭାରତର ନୁହେଁ। ତାର କ'ଣ ଶକ୍ତି ଜାଣିଛନ୍ତି?